हेलो फ्रेंड्स, वेलकम बैक टू माय चैनल मिस्टर जगदीश 19। तो फ्रेंड्स, आज आम जाऊँ कोणार्क आउ पुरी। तो चलो ये बाहर जाए बेटा, आमर टाइम हो जाए राति 11टा। तो चलो ये जा। तो बहुत खुशी लगुच, बहुत दिन पर जाऊँ आम जेहेतु पुरी। आमर टिके वीडियो टेक्निकल प्रोब्लेम हवा जो आमर वीडियो लेट आसबार लेट हो। तो से वॉइस ओवर कराया पड़े आमको। तो सॉरी गाइज। तो आमर 100 सब्सक्राइबर भी कंप्लीट हो जाती। तो चलो वेट वेट कर आमे। तो आमर फाइनाली एवं गाड़ी भी आसीगला। तो चलो जा। रास्तार आमर समस्त टीम आसती। और टीम आम जाऊँ टोटाली समस्त मिसिक आम 6 जन जाऊँ। ये आम गोटे टी ब्रेक नहीं जाइए। तो आम गाड़ी भितर भी जड़े फसी जा देखु, गाड़ी लक हो जाती। तो से भितर बसते आम ड्राइवर जी थे से लक कर दे। तो चलो बजे टी चा पीकिना पुणी राति जेहेतु निदर मतलब टी लगे बोली से आम टे चा पी आम सहित आम ड्राइवर भी अच्छा। मतलब ना हूँ आमर अंकित। तो फाइनाली आम चा भी पीकिना बाहर जा राइड कंटिन्यू करिया, मतलब आम ट्रिप को कंटिन्यू करवा। आम ए 7 माइल जोन एरिया रे, मतलब 7 माइल गोटे गाँ एटा। तो चलो जीवा। तो आपण मैंने आम रूप देखिना जापारे आमर मतलब हालत कबाई अच्छी। ए राति टाइम तो होती आम एत किसी रेडी नथिलु। तो आम पिला समस्त पूरा मजा मस्ती करना जाऊँगी। देखी दिखते समस्त बस बहुत खुशी अच्छा समस्ते। एंजॉय अलग प्रकार आम एंजॉय चलती गाड़ी भितर, पूरा मस्त एंजॉय हो गाड़ी भितर आमर। तो गाइज एवं आम आसी पहुँची गलु मुंडोली। तो मुंडोली ब्रिज समय ठेड़ा हेलु, मतलब पानी देखलु ठेड़ा हेलु, हवा खाइलु। तो बहुत कुहुड़ी भी थिला, मस्त मतलब राति लाइट मतलब से व्यू देखी पारे आपण मानक। तो आम ए समस्त ठेड़ा हो समस्ते एंजॉय करमती। तो ये आम मुंडोली क्रॉस करना गलु ए त्रिशूलिया। तो त्रिशूलिया एंटर मारुचु।
फाइनाली ଏବେ ଆମେ ଭୁବନେଶ୍ୱର ବି ଆସି ସାରିଲୁଣି। ତ ଭୁବନେଶ୍ୱରରୁ ଆଉ ଆମର ବହୁତ କମ୍ ବାଟ ରହିଲା। ଭୁବନେଶ୍ୱର ରହିଯାଉଛି ଆମର ସାୟଦ ସେଇ 90 ପାଖାପାଖି ରହିଯାଉଛି ପୁରୀ। ତ ଏଇଟା ହେଲା ଆମର ଉତ୍କଳ ୟୁନିଭର୍ସିଟି, ଆପଣମାନେ ଦେଖିପାରୁଥିବେ। ଏବେ ଫାଇନାଲି ଆମେ ପୁରୀ ବାଇପାସ୍ରେ ଏଣ୍ଟର ମାରିନେଲୁ। ତ ପୁରୀ ବାଇପାସ୍ ରାସ୍ତାକୁ ଆସିଗଲୁ। ତ ଚାଲ ଏବେ ଯିବା। ଆଉ କମ୍ ବାଟ, ବହୁତ କମ୍ ବାଟ ରହିଲା। ଯେତିକି ପାଖକୁ ପାଖକୁ ଯାଉଛନ୍ତି ସେତିକି ଖୁସି ଲାଗୁଛି। ତ ଆମର ଏବେ ଯାକେ ମୁଁ ବି ଆମର କିଛି ଅସୁବିଧା ହେଇନି। ବାଟରେ ଜଣଙ୍କର ଆମର ଟିମ୍ରୁ ଜଣଙ୍କର ପଇସା ଟିକେ ଖସି ପଡ଼ିଲା। 300 ପାଖାପାଖି ଟଙ୍କା କୋଉଠି ପକେଇଦେଲା ସେ, ସେଥିପାଇଁ ଟିକେ ମନ ଦୁଃଖ ଅଛି। ତ କିଛି ନାହିଁ, ଚାଲ କଣ୍ଟିନ୍ୟୁ କରିବା। ଏବେ ଆମେ ଗୋଟେ ଟି ବ୍ରେକ୍ ନେଇଗଲୁ। ଏଇଠି ଟି ବ୍ରେକ୍ରେ ଏଇଠି ବହୁତ ମଜା ହେଇଛି। ତା ଅପେକ୍ଷା ବି ସେଠି ବି ବହୁତ ମଜା ହେଲା, ଏଠି ବି ବହୁତ ମଜା ହେଲା। ତ ଏବେ ଟାଇମ୍ ସାୟଦ 2ଟା, 2:30 ପାଖାପାଖି। ତ ଚାଲ ଟି ପିଇନେ, ଚା ପିଇନେ ଏବେ ଯିବା ଆମେ ତାଙ୍କୁ ଆଉ କମ୍ ବାଟ ତ ରହିଲା। ଦେଖ ଟିକେ ଆମ ଡ୍ରାଇଭର ମହାଶୟଙ୍କୁ କେମିତି ସକାଳୁ ସକାଳ ଟାଇମ୍ ହେଇ ଆସିଲାଣି କେମିତି ଖାଉଛନ୍ତି। ପରେ ଖାଇକି ତାଙ୍କ ଯୋଉ ଚାଲି, ଆହା ହା ସୁକୁନ ପୁରା। ଏଇ ଯୋଉ ଚାଟା ମାରିଲାକୁ ଯୋଉ ସୁକୁନ ମିଳୁଛି, ଅଲଗା ପ୍ରକାର ପୁରା। ଏ ଦେଖନ୍ତୁ କେମିତି ଆମର ଆଶିଷ ହସୁଛି। ତ ଫାଇନାଲି ଏବେ ଆମେ ପହଞ୍ଚି ସାରିଥିଲୁ ପୁରୀ ବସ୍ ଷ୍ଟାଣ୍ଡ ସାଇଡ଼୍ରେ। ୱେଲକମ୍ ଟୁ ପୁରୀ, ଏଇଟା ସେଲ୍ଫି ପଏଣ୍ଟଟା। ସେମିତି ସମସ୍ତେ ଲୋକ ଫଟୋ ଉଠାନ୍ତି ପୁରୀ ଆସିଲେ। ଏଇଠୁ 42 କିଲୋମିଟର ପୁରୀ। ୱେଲକମ୍ ଟୁ ପୁରୀ, ଜୟ ଜଗନ୍ନାଥ ସ୍ୱାମୀ। ତ ଏଇଠୁ ଆମେ ସାଇଡ଼୍ରେ ଯିବା, କାରଣ ଆମେ ଯିବା ଏବେ କୋଣାର୍କ। ତ ଫଟୋ ଟିକେ ଉଠେଇନା ଏଇଠୁ ପଳେଇବୁ ଆମେ ପୁଣି କୋଣାର୍କ। ଏଇଠୁ ସାଇଡ଼୍କି କଟିଲେ ଆମେ କୋଣାର୍କ ପଳେଇବୁ ଆଉ। ତ ଗାଇଜ୍ ଫାଇନାଲି ଏବେ ଆମେ କୋଣାର୍କ ପହଞ୍ଚିଗଲୁ। ବହୁତ ଖୁସି ଲାଗୁଛି କୋଣାର୍କ ପହଞ୍ଚିକି। ପୁରା ଅଲଗା ପ୍ରକାର ଖୁସି ସେ ସମୟରେ ଥିଲା ଆମର। କାରଣ ଏବେ ଆମେ ଯିବୁ ବିଚ୍ ପାଖକୁ ସିଧା। ସେଇଠି ଅଛି ଶୌଚାଳୟରେ ଫ୍ରେଶ୍ ହେଇନା ଆସିବା। ଆପଣମାନଙ୍କୁ ଟିକେ କୋଣାର୍କ ମନ୍ଦିର ଆଡ଼େ ବୁଲେଇ ନେବା ଆଉ।
ଆମ ପାଖରେ ବହୁତ ଟାଇମ୍ ବହୁତ ଲେଟ୍ ହେଇଗଲା। ଆମେ ଟାର୍ଗେଟ୍ ରଖିଥିଲୁ 5ଟା ବେଳେ କୋଣାର୍କ ପହଞ୍ଚିବା ପାଇଁ, ହେଲେ ବଟ୍ ଆମେ 6ଟା ବେଳେ ପହଞ୍ଚିଗଲୁ। ଘଣ୍ଟାଟେ ଲେଟ୍ ହେଇଗଲା ଆମର ଟିକେ। ତ ସେଇଠୁ ପାଖ ଟିକେ ଏଇଠୁ ମତଲବ ରହୁଛି ଆଉ ପାଖ ବିଚ୍ରେ ବି ବହୁତ ଲୋକ ଥିଲେ ବି ସେ ସମୟରେ, ଆପଣମାନଙ୍କୁ ଦେଖିବେ ରୁହ ଟିକେ। ତ ଗାଇଜ୍ ଫାଇନାଲି ଏବେ ଆମେ ବିଚ୍ରେ ପହଞ୍ଚିଗଲୁ। ତ ଚାଲ ଟିକେ ବିଚ୍ ଆଡ଼େ ଯିବା, ଟିକେ ରିଲ୍ସ ଫିଲ୍ସ ଟିକେ ବନେଇବା। ଆଉ ସମସ୍ତେ ଗାଡ଼ିରେ ବସି ବସି ଟାୟାର୍ଡ଼ ହେଇଯାଇଛନ୍ତି ପୁରା। ଦେଖନ୍ତୁ କେମିତି ସମସ୍ତେ ଏବେ ଗାଡ଼ିରୁ ବାହାରିବେ, ସମସ୍ତେ ପୁରା ଖୁସି ଅଛନ୍ତି, ବହୁତ ଖୁସି। ତ ଦେଖନ୍ତୁ ସବୁ ଟାୟାର୍ଡ଼ ହେଇନା ବାହାରିଲେ ଗାଡ଼ିରୁ, ଫାଇନାଲି ଓହ୍ଲେଇଲେ। ତ ଏବେ ଯିବା ବିଚ୍ ଆଡ଼େ ଟିକେ ରିଲ୍ସ 2-4ଟା ବନେଇନା ଆସିବା। ତାପରେ ଆସିଲା ପରେ ଆମେ ବୁଲାବୁଲି କରିବା କୋଣାର୍କ ଆଡ଼େ। ତ ବିଚ୍ରେ ବୁଲାବୁଲି କରିନା ଆସିନା ଏବେ ଟିକେ ଯିବା ଶୌଚାଳୟ ଆଉ। गाइस ये सीन देखो बहुत पूरा दिल को सुकून मिल गया। और फ्रेंड्स ଯଦି ଏତେ ସୁକୁନ ମିଳୁଥାଏ ବହୁତ ଖୁସି ଲାଗୁଥାଏ ସେ ସମୟରେ ଆମ ପାଇଁ। ଦେଖନ୍ତୁ ଗାଇସ୍ କେତେ ଲୋକ, ବହୁତ ପ୍ରବଳ ଲୋକ ବି ସକାଳ ଟାଇମ୍ରେ ବି ହେଉଛନ୍ତି କୋଣାର୍କ ବିଚ୍ରେ। ତ ଏବେ ଆମେ ଶୌଚାଳୟକୁ ଆସିଗଲୁ। ତ ଚାଲ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକିନା ଆପଣମାନଙ୍କୁ ସିଧା ମନ୍ଦିର ପାଖକୁ ଯିବା, କୋଣାର୍କ ମନ୍ଦିର ପାଖକୁ। ତ ଚାଲ ଯିବା ଫ୍ରେଶ୍ ହେଇଯିବା। ତ ବିଚ୍ରେ ବୁଲାବୁଲି କଲୁ, ଏବେ ଆମେ ବାହାରିଗଲୁ ଫ୍ରେଶ୍ ହେଇକିନା ଫାଇନାଲି ଆମ ଲୁକିଂରେ। ତ ଏବେ ଯିବା ଚାଲ। ଏଠି ବହୁତ ଭଲ ଥିଲା, ହେଲେ ବଟ୍ ପାଣିଟା ଟିକେ ଟିକେ ଅବାଗିଆ ଥିଲା ପାଣିଟା ଆଉ। ମତଲବ ସମୁଦ୍ର ପାଣିଟା ଲାଗୁଛି ଯେମିତି ଦେଉଛି ମାନେ ୟୁଜ୍ କରିବା ପାଇଁ ଆଉ, ସେମିତି ଲାଗୁଥିଲା ଆଉ। ତ ଏବେ ଫାଇନାଲି ଆମେ ପାର୍କିଂରେ ପହଞ୍ଚିଗଲୁ, କୋଣାର୍କ ପାର୍କିଂ। ତ ଚାଲ ଯିବା ଏବେ ଭିତରକୁ। ଦେଖନ୍ତୁ ସକାଳୁ କେମିତି ଲୋକମାନେ ଆସିକିନା ସମସ୍ତେ ବୁଲାବୁଲି କରୁଛନ୍ତି। ଆମେ ବି ଚାଲନ୍ତୁ ଯିବା ଭିତରୁ ବୁଲିକି ଆସିବା ଆଉ। ତ ଆମେ ଏଇ ଭିତରକୁ ଗଲୁ। ତାପରେ ଆଉ ଗୋଟେ ଅଛି ଯେ ଗେଟ୍ ସେଇଥିପାଇଁ ଆମର ଟାଇମ୍ ବହୁତ କମ୍ ଥିବାରୁ ଆମେ କାରଣ ଏବେ ଯିବୁ ପୁରୀ ନା, ତ ସେଥିପାଇଁ ଆମେ ଆଉ ଭିତରକୁ ଯାଇପାରିଲୁନୁ। ଏଇଠୁ ବୁଲାବୁଲି କରିନା ପଳେଇବୁ ଏଇ ଭିତରେ। ତ ଚାଲନ୍ତୁ ଯିବା। ତ ଏବେ ଆମେ ଫାଇନାଲି ଭିତରୁ ବୁଲିକି ଆସିଗଲୁ। ତ ମୁଁ ଏବେ ଗୋଟେ କୋଣାର୍କ ଲୋଗୋଟେ କିଣିଦେଇଛି। ତ ଚାଲ ଏବେ ଯିବା ଆମେ ପୁରୀ ଯିବା। ତ ଆପଣମାନେ ସେକେଣ୍ଡ ପାର୍ଟ ଦେଖିବେ ପୁରୀର। ତ ସେକେଣ୍ଡ ପାର୍ଟରେ ପୁରୀର ଭିଡ଼ିଓଟା ଆସିବ ପାର୍ଟ 2ରେ, ଚାଲନ୍ତୁ ଯିବା।